ए टाइम रे किए आसिला तमे कि हाँ। एते जल्दी कौन पड़े आसिलो जे ନାଇଁ ମୁଁ ଆଜି ଟିକେ ଟୋଟାଲି ମନଟା ଭଲ ଲାଗୁନି ଏଇ ଯୋଉ ଟିକେ ଜଲ୍ଦି ପଳେଇ ଆସିଲି ଆଉ। कौन पाई मनटा खराब कौन ହେଇଛି ହଏ ମନ କଥା ଛାଡ଼, ହେ ଯୋଉ ଟିକେ କାମ କଲ ଟିକେ ପୁଅକୁ ଆଉ ଝିଅକୁ ଡାକିଲ। ତମ ମୁଣ୍ଡ ଖରାପ ନା କଣ ପୁଅ ଝିଅ ଭୁବନେଶ୍ୱରରେ ଅଛନ୍ତି ପରା ଆରେ ହଁ ତ, ପୁଅ ଭୁବନେଶ୍ୱରରେ ଝିଅ ବି ଭୁବନେଶ୍ୱରରେ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଯେ ସେମାନେ ଦି ଜଣ ଭୁବନେଶ୍ୱରରେ ଅଛନ୍ତି। ଆକ୍ଚୁଆଲି ବନ୍ଧୁ ଗୋଟେ କଥା ଏଠି କହିବି, ମୋର ଆଜି ମନଟା ଏଇ ଯୋଗୁଁ ଖରାପ, ଆଜି ହଠାତ୍ ମୋର ପିଲାଦିନ କଥା ମନେ ପଡ଼ିଗଲା। ସେତେବେଳେ ଆକ୍ଚୁଆଲି ଆମ ପାଖରେ ଘର ଗୋଟେ ଥିଲା। ସେଇ ଘର ଗୋଟେ ଭିତରେ ବାପା ମା ଭାଇ ଭଉଣୀ ସବୁଠି ଏକାଠି ଶୋଉଥିଲୁ। ମାନେ ଘର ଥିଲା, ଘରେ ଗୋଟେ ପରିବାର ରହୁଥିଲୁ। ଆମ ଘରେ ଆମ ପରିବାର ଥିଲା। ଏବେ ଆଜ୍ଞା ମୁଁ ଘର କରିଛି, ଗୁଡ଼ାଏ ଘର, କିନ୍ତୁ ମୋ ପାଖରେ ମୋ ପରିବାର ନାହିଁ। ମୋ ପୁଅ ଭୁବନେଶ୍ୱରରେ, ମୋ ଝିଅ ଭୁବନେଶ୍ୱରରେ। କାଲି ଆଜ୍ଞା ପାଠ ପଢ଼ିବେ, ପାଠ ସରିବ, ଚାକିରି କରିବେ, ତାପରେ ବାହାଘର ହେବେ। ଏମିତି ବାହାରେ ବାହାରେ ସେମାନେ ବାହାରେ ରହିଯିବେ। ଆଜ୍ଞା ଇଏ ମୋ ଘରର ଷ୍ଟୋରି ନୁହେଁ, ଇଏ ଘର ଘରର କଥା ଆଜ୍ଞା। ଆମମାନଙ୍କର ବୟସ କେତେ? ଆମେ ଆକ୍ଚୁଆଲି ବୟସର ଅଧା ସୋପାନରେ ବି ପହଞ୍ଚିନୁ, କିନ୍ତୁ ଏବେ ଏକା ଘରେ, ଘରେ ନାହିଁ, ପରିବାର କହିଲେ କେହି ନାହିଁ ଆଜ୍ଞା। ତେଣୁ ମୋ ମନଟା ଆକ୍ଚୁଆଲି ଖରାପ ହବାର କାରଣ ହେଲା ଏଇଟା। ମୁଁ ଭାବୁଛି ଆଜ୍ଞା, ଏଇଆ କ'ଣ ଜୀବନ? ଏମିତି କ'ଣ ଅଧା ଜୀବନରୁ ଲାଇଫରେ ସମସ୍ତଙ୍କ ଘରେ ବାପା ମା ଏକା ରହିଯିବେ? ଆ ଉପରେ ନିଶ୍ଚୟ ଟିକେ ବନ୍ଧୁ ଆପଣ ଚିନ୍ତା କରିବେ। ଏଇଟା ଠିକ୍ ନା ଭୁଲ ନିଶ୍ଚୟ ମୋ କମେଣ୍ଟ ବକ୍ସରେ ଜଣେଇବେ। ଯଦି ଏଇ ଛୋଟିଆ ପ୍ରୟାସଟି ଫ୍ରେଣ୍ଡସ୍ ମୋର ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ୟାକୁ ଟିକେ ସେୟାର କରିବେ ଆଉ ଲାଇକ୍ କରିବେ। ଜୟ ଜଗନ୍ନାଥ। ତମେ ମନ ଦୁଃଖ କଲେ ହବ କି ଏ ତ ସଂସାରର ନିୟମ ଆଉ ଚାଲିଛି ଚାଲିବ ଆଉ ହଁ ମୁଁ ବୁଝୁଛି, ଏଇଟା ସଂସାରର ନିୟମ, କିନ୍ତୁ ଏ ନିୟମ କ'ଣ ଏମିତି ସବୁଦିନ ରହିଥିବ? ଆର କୌଣସି ପରିବର୍ତ୍ତନ ହବନି? ତାହେଲେ ଆମ କଲଚର ଆଉ ପାଶ୍ଚାତ୍ୟ ଯେଉଁ କଲଚର ଅଛି ତା ଭିତରେ ଆଉ ଡିଫରେଣ୍ଟ କ'ଣ? ତ ବନ୍ଧୁ ଆ ଉପରେ ଟିକେ ଆପଣ ମନ୍ଥନ କରିବେ, ଆଉ ଆ ପାଇଁ କ'ଣ କରିହବ ନିଶ୍ଚୟ ମୋତେ ମୋର କମେଣ୍ଟ ବକ୍ସରେ ଜଣେଇବେ। ଶେଷରେ ଆଉ ଥରେ କହୁଛି, ଜୟ ଜଗନ୍ନାଥ।